ପରି ମମିତା ସ୍ମିତାରାଣୀ ବେବିନା ଇତିଶ୍ରୀ ମାଧବୀଲତା ପୁଣି କୁନ୍ଦୁଲି ଆଉ ମାଲକାନଗିରିର ପୋଲିସ କ୍ୟାଣ୍ଟିନ୍ ପୀଡ଼ିତା ସତ ମହିଳା ବିରୋଧୀ ହିଂସା ମିଛ ମହିଳା ସଶକ୍ତିକରଣ ପ୍ରଚାର ଏନ୍ସିଆର୍ବିର ତଥ୍ୟରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା ଦଣ୍ଡ ନ ପାଇ ଖସିଯାଉଛନ୍ତି ଅପରାଧୀ ସୁରକ୍ଷା ଦେଉଛି ଶାସକ ଦଳ ଇଏ ହେଉଛି ଗଣମାଧ୍ୟମରେ ପ୍ରକାଶିତ ବିଜୁ ଜନତା ଦଳର ବଡ଼ ବିଜ୍ଞାପନ ମହିଳା ସଶକ୍ତିକରଣର ବଡ଼ ପ୍ରଚାର 70% ଜିଲ୍ଲା ପରିଷଦ ସଭାପତି ମହିଳା ବୋଲି ଉଲ୍ଲେଖ କରି କରାଯାଇଛି ଇଏ ହେଉଛି ପ୍ରଚାର ଆଉ ସତ ହେଉଛି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ଏହି ତଥ୍ୟ ମହିଳା ବିରୋଧୀ ହିଂସାରେ ଦେଶର ଏକ ନମ୍ବର ହେଉଛି ଓଡ଼ିଶା ମହିଳା ନିର୍ଯାତନା ବୃଦ୍ଧି ହାରରେ ଦେଶରେ 2 ନମ୍ବର ଓଡ଼ିଶାରେ 2019ରେ ମହିଳାଙ୍କ ଉପରେ ନିର୍ଯାତନା ସଂଖ୍ୟା 23,123 ଥିଲାବେଳେ 2020ରେ ଏହି ସଂଖ୍ୟା ବଢ଼ିକି ପହଞ୍ଚିଥିଲା 25,499 ଅର୍ଥାତ୍ ବର୍ଷକ ମଧ୍ୟରେ 10% ବଢ଼ିଥିଲା ମହିଳା ନିର୍ଯାତନା ପଶ୍ଚିମବଙ୍ଗ ପରେ ଓଡ଼ିଶା ଦ୍ୱିତୀୟରେ ମହିଳାଙ୍କ ଉପରେ ଆକ୍ରମଣରେ ଓଡ଼ିଶା 1 ନମ୍ବର ଏବେ ବି ବର୍ଷ ବର୍ଷ ଧରି ନ୍ୟାୟ ଅପେକ୍ଷାରେ ପୀଡ଼ିତାଙ୍କ ପରିବାର ମାଧବୀ ଲତାଙ୍କଠାରୁ ଆରମ୍ଭ କରି ପିପିଲି କୁନ୍ଦୁଲି ମାଲକାନଗିରିର ପୀଡ଼ିତା ପୁଣି ପରି ଆଉ ମମିତାଙ୍କ ପରିବାର ପୀଡ଼ିତାଙ୍କ ପରିବାର ବି ମିଛ ପ୍ରଚାରର ଖୋଲି ଦେଇଛନ୍ତି ପୋଲ ଯେଉଁ ନାରା ଦେଉଛନ୍ତି କି ମହିଳା ସଶକ୍ତିକରଣ କିଛି ନୁହେଁ ଏଗୁଡ଼ା ସବୁ ମିଛ ସବୁ ଧୋକା ଏମିତି ଦେଖେଇଦେବେ ଲୋକଙ୍କ ଆଗରେ କି ଆମେ ଏମିତି ଭଲ ଏମିତି ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ ଏମିତି ସବୁ ଗୋଟେ ଗୋଟେ ନୂଆ ଉପାୟ ଗଢ଼ୁଛୁ କି ମହିଳାମାନେ କେମିତି ସୁରକ୍ଷା ପାଇବେ ଗୋଟେ ଫଲ୍ସ ଏଗୁଡ଼ା କିଛି ନୁହେଁ ଖାଲି ମିଛ କଥା ଗୁଡ଼ାକ ଆଉ କିଛି ନାହିଁ ଲୋକଙ୍କୁ ଏମିତି ଭୁଆଁ ବୁଲେଇକି ତାଙ୍କର ମନ ଜିତି ନେଇକି ଏମିତି ଭୋଟ୍ ପାଇଯିବେ କି ଇଲେକ୍ସନ୍ରେ ଏମିତି ଜିତିଯିବେ କି ଆଗକୁ ତାଙ୍କର କିଛି ଏମିତି ଗୋଟେ ବଢ଼େଇ ନୂଆ ନୂଆ ସଂସ୍ଥା ତିଆରି କରିଦେବେ ସରକାର ଆଜିକୁ 5 ବର୍ଷ ହେଲାଣି କୌଣସି ତାର ଝିଅର ମା କେମିତି ଅଛି ଭାଇ କେମିତି ଅଛି ଏଇଟା ସତ ଘଟଣା ବାହାର ଲୋକ କି ଗାଁ ଲୋକ କି କୋଉ ଲୋକ ଗୋଟେ କ'ଣ କୌଣସି ଘଟଣା ଆମକୁ ଦେଖେଇ ନାହାନ୍ତି ଆଜି ଯାଏ ମାନେ ନାରୀକୁ ସମ୍ମାନ ଦେବାରେ କେଉଁଠି ତାଙ୍କର ଗୋଟେ ଭୁଲ ରହିଯାଇଛି କ'ଣ ଭାବୁଛନ୍ତି ଓ ଅନେକ ଲୋକ ଏମିତି ଜନ୍ମ ହେଉଥିବେ ମରୁଥିବେ ବୋଲି ପରି ହତ୍ୟା ଓ ଅପହରଣ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ମମିତା ହତ୍ୟା ଘଟଣାରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ମାଧବୀ ଲତା ମୃତ୍ୟୁ ପଛରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଭୂମିକା ସନ୍ଦେହ ଘେରରେ ପିପିଲି ଗଣଦୁଷ୍କର୍ମ ହତ୍ୟାରେ ବି ଶାସକ ଦଳ ଥିଲା ବିବାଦରେ ନେତା ମନ୍ତ୍ରୀ ବିଧାୟକଙ୍କ ଚାପରେ ପୋଲିସ ଧରୁନି ଅପରାଧୀଙ୍କୁ ରଫାଦଫା କରିଦେଉଛି ମାମଲା ସେଥିପାଇଁ ମହିଳା ନିର୍ଯାତନାରେ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 9.2% ଯେତେବେଳେ କି ଜାତୀୟ ହାର 31.7% ବିଜୁ ଜନତା ଦଳ ଯେଉଁ ମହିଳାଙ୍କ ଆଜି ଯେଉଁ କାର୍ଡ ଖେଳୁଛନ୍ତି ମହିଳାଙ୍କୁ ଆଗରେ ରଖିଛନ୍ତି ମୁଁ ମୋର ଅଭିନେତ୍ରୀ ଭାଷାରେ ଗୋଟେ କଥା କହିବି ଯେ ଯେତେବେଳେ ଆମେ କ୍ୟାମେରା ଆଗକୁ ଯାଉ ଯଦି ମୁହଁରେ କିଛି ଦାଗ ଫାଗ ଥାଏ ଲୋକ ଏଇଠି ସ୍ନୋ ପାଉଡର ଲଗେଇକି ଚିକଣ ହେଇକି ଯାଆନ୍ତି କିନ୍ତୁ ଯଦି ବର୍ଷା ପଡ଼ିଯାଏ ତ ରଙ୍ଗ ଛାଡ଼ିଯାଏ ଏବଂ ଯାହା ଭିତରେ ଥାଏ ଦୁଷେ ତେଣୁ ଇଏ ମହିଳାଙ୍କ ପ୍ରତି କିମ୍ବା ରାଜ୍ୟବାସୀଙ୍କ ପ୍ରତି ତାଙ୍କର କୌଣସି ଦରଦ ନାହିଁ ସବୁଗୁଡ଼ିକ କେବଳ ଭୋଟ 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 ବିଜେଡି ସବୁବେଳେ ମହିଳା କାର୍ଡ ଖେଳାଏ ଇଲେକ୍ସନ୍ ପୂର୍ବରୁ ମହିଳା କାର୍ଡ ଖେଳିକରି ସେ ମହିଳା ଭୋଟ୍ କେମିତି ନେବେ ବୋଲି ସେ ତାଙ୍କର ଏଇଟା ଗୋଟେ ଯୋଜନା ହୁଏ ସେ ଇଲେକ୍ସନ୍ ଆସିଲେ ସେ କେବଳ ମିଶନ ଶକ୍ତି ମହିଳାଙ୍କୁ ସଶକ୍ତିକରଣ ମହିଳାଙ୍କୁ ସମ୍ମାନ ସେ କେବଳ କାଗଜ କଲମରେ ଲିଖିତ ହୁଏ ଆକ୍ଚୁଆଲି ସେ ମହିଳାମାନଙ୍କ ପାଇଁ କିଛି କାମ କରନ୍ତିନି 30ଟାରୁ ପାଖାପାଖି 21ଟି ଯାକ ଜିଲ୍ଲା ପରିଷଦ ଆସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଟିକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା କରିଛନ୍ତି 21 ମାନେ ପାଖାପାଖି ଯଦି ଦେଖିବା 70 ଭାଗ ଆମର ଯଦି ହବ କହିବା ତାହେଲେ 50 ଭାଗ ହେଉଛି ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ 50 ଭାଗ ନୁହେଁ ନେବର ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିକି ତାକୁ 70 ଭାଗ କରିଛନ୍ତି ମିଛ ମହିଳା ସଶକ୍ତିକରଣ ସତ ମହିଳା ବିରୋଧୀ ହିଂସା ବିଜୁ ଜନତା ଦଳ ମହିଳାଙ୍କ ବଳ ନା କାଳ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍